ହାଇ ସାଙ୍ଗମାନେ ପଳେଇ ଆସିଥିଲୁ 3ଟା ବେଳେ ବରାଳ ବାଲୁଙ୍କେଶ୍ୱର ବାବାଙ୍କ ଦର୍ଶନ କରିବାକୁ। ସକାଳୁ ଆସିବୁ ବେଳକୁ 3ଟା ହେଇଯାଇଥିଲା। ଆଉ ଭିଡ଼ିଓ ବନେଇ ପାରିଲିନି ଆସୁ ଆସୁ। ଆଉ ଏବେ ପହଞ୍ଚିଲୁ ମନ୍ଦିର ପାଖକୁ ଯାଉଛୁ। ମୁଁ ଅଟୋଟା ପାର୍କିଂ କରି ରଖିକି ଆସିଲି। ବର୍ତ୍ତମାନ ଆଗରେ ଛିଡ଼ା ହେଇଛନ୍ତି ମିସେସ୍, ମା ଆଉ ଭଉଣୀ ଛିଡ଼ା ହେଇଛନ୍ତି ଭୋଗ ଦୋକାନ ପାଖରେ। ଏବେ ଭୋଗ କ'ଣ ଯଦି ହେବ କିଣାକିଣି କରିବୁ। ଆଗରେ ଛିଡ଼ା ହେଇଛନ୍ତି, ଦେଖାଯାଉନାହାନ୍ତି କାହିଁ କେଉଁଠି ଅଛନ୍ତି କେଜାଣି। ମୁଁ ତ ପଛରେ ଗାଡ଼ି ପାର୍କିଂ କରିକି ଆସିଲି, କୁଆଡ଼େ ଗଲେ କେଜାଣି, ଦେଖାଯାଉନାହାନ୍ତି। ବାବାଙ୍କ ମହିମା, ବରାଳ ବାଲୁଙ୍କେଶ୍ୱର ମହିମା ଥିଲେ ଯେମିତି ହେଲେ ଆସିବ। କୁଆଡ଼େ ଗଲେ ସେମାନେ? ଏଇଠି ଛିଡ଼ା ହେଇଛନ୍ତି ସାମ୍ନାରେ ଛିଡ଼ା ହେଇଛନ୍ତି। ଭଣଜା ଛିଡ଼ା ହେଇଛି, ପୁଅକୁ ବୋଉ କାଖେଇଛି, ମିସେସ୍ ଛିଡ଼ା ହେଇଛନ୍ତି। ଭୋଗ ଆଣିବାକୁ କହିଲେ ମୋତେ। ତାପରେ କହିଲି ଚାଲ ଗୋଡ଼ ହାତ ଧୋଇଦେବା। ଗୋଡ଼ ହାତ ଧୋଇକି ଏଠି ଗୋଡ଼ ହାତ ଧୋଇକି ବାହାରିଗଲୁ, ମନ୍ଦିର ଭିତରୁ ପଶିଗଲୁ। ଲାଇନ୍ରେ ଛିଡ଼ା ହେଇଗଲୁ ଦର୍ଶନ କରୁ ବାବାଙ୍କର। ଏଠି ସବୁ ମାନସିକ ହେଇଥିଲା, ସବୁ ବହୁତ ଲୋକ ଆସି ମାନସିକ କରୁଛନ୍ତି। ପୁରା ବି ମଧ୍ୟ ହେଉଛି। ଲାଇନ୍ରେ ଛିଡ଼ା ହେଇତା ମାମା ଆଗରେ, ମୋ ଆଗରେ ଛିଡ଼ା ହେଇଛି ଲାଇନ୍ରେ। ପୁଅକୁ ମୁଁ କାଖେଇଛି। ଭିତରେ ଗୋଟେ ଷଣ୍ଢ ଶୋଇଛି ଏଠି। ମୋ ପୁଅକୁ ଦେଖାଉଛି, ଦେଖାଯାଉନି ତାକୁ। ବାର ଅନଉଛି, ତାକୁ ଦେଖାଯାଉନି, ଅନ୍ଧାର ହେଇଛି ଭିତରେ ଦେଖାଯାଉନି। ଏଇଠି ଶୋଇଛି, ସେ ଭାବୁଛି ଇଏ ମୂର୍ତ୍ତି ବୋଲି। କେଟେ ଗୋଟେ ଘଣ୍ଟି 2-3 ଥର ମୁଁ ବଜେଇଲି, ମିସେସ୍ ବଜେଇଲା। ବାବାଙ୍କ ପାଳି ହେଲା। ବାବାଙ୍କର ଦର୍ଶନ ବି ହେବ। ମଝିରେ ଲାଇନ୍ରେ ପଶିବ, ନିତ୍ୟ ବାଟ ଲାଇନ୍ରେ ଇଏ କରିକି ସେ ମଝିରେ ଲାଇନ୍ରେ ପଶିବ। ବାବାଙ୍କ ଦର୍ଶନ ହେଲା। ଜୟ ବାବା ବରାଳ ବାଲୁଙ୍କେଶ୍ୱର ବାବା। ଏବେ ପହଡ଼ ପଡ଼ିଆ ଟାଇମ୍ ହେଲାଣି, 3ଟା 3:30 ପରେ ହେଲାଣି। ସେଥିପାଇଁ ଲାଇନ୍ରେ ଠିଆ କରେଇ ଦେଉନାହାନ୍ତି ବେଶୀ ସମୟ। ପିଲା ଠେଲା ହେଉଛନ୍ତି ସମସ୍ତେ। ଟିକେ ଯଦି ଏପଟେ ଇନବାଲାନ୍ସ ହେବ ତଳେ ପଡ଼ିଯିବ। ପ୍ରଭୁ ଯାଅ, ଏତେ କ୍ଲିଅର କରି ବହୁତ ଦିନ ପରେ ଦେଖାହେଲା ବାବାଙ୍କର। ବାବାଙ୍କୁ ଦର୍ଶନ କରିକି ଭଲରେ ଏ କଥା। ଲାଇନ୍ରେ ଛିଡ଼ା କରି ଦେଉନାହାନ୍ତି, ବନ୍ଦ କରିବେ ନା, ସେଥିପାଇଁକି ତରବର କରୁଛନ୍ତି। ବର୍ତ୍ତମାନ ବାହାରିଗଲୁ ଦର୍ଶନ କରିକି ବାହାରକୁ ଆସିଲୁ। ବାହାରିକି ଆସିକି ମୁଁ ପୁଅକୁ ଧରିକି ଆଇଲି। ସେମାନେ ନନାଙ୍କ ସହିତ କଥା ହେଇକି ଭୋଗ ଫୋଗ ନେଇକି ଆସିବେ। ପୁଅର ପଳେଇ ଆସିଲୁ। ଆସିକି ବାହାରେ ଛିଡ଼ା ହେଇଛୁ ବାବାଙ୍କ ମନ୍ଦିରରେ। ସେ ପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ କରୁଛନ୍ତି କେଜାଣି ଭିତରେ। ଆମେ ବାପା ପୁଅ ବାହାରେ ବୁଲୁଛୁ ବିନ୍ଦାସରେ। ବାବାଙ୍କ ବାହାରେ ବୁଲୁଛୁ। ଆସିଲା ଅବିକା ନନାଙ୍କ ସହିତ କଥା ହେଉଥିଲେ, ଆସିଲେ। ଆସିକି ରହିଲେ। ମୋ ଝିଅ ଏଠି ବୁଲୁଛି ବୋଲି, ବୋଉ ବି ଆସିଗଲା। ଏବେ ଆମେ ଚାଲୁ ଗାଡ଼ି ପାଖକୁ, ଚାଲୁ ଏବେ ବାହାରିକି ଗାଡ଼ି ପାଖକୁ ଯିବୁ। ଗାଡ଼ି ବାହାରେ ପାର୍କିଂରେ ଥୋଇ ଦେଇକି ଆସିଛୁ। ଗାଡ଼ି ଏଇଠି ପାର୍କିଂ ଅଛି। ବସିଲା ମୋ ପୁଅ ଏଇଠି ଗାଡ଼ି ଚଲେଇ ଯାଉଛି। ମୋ ପୁଅ ଚଲାଉଛି ଗାଡ଼ି। ଆମେ ସମସ୍ତେ ଗାଡ଼ି ବଇଛୁ ପଛରେ, ପୁଅ ଗାଡ଼ି ଚଲାଉଛି, ମୋର ଡ୍ରାଇଭିଂ କରୁଛି। ପଛରେ ସମସ୍ତେ ବୋଉ ସମସ୍ତେ ବସି ଯାଇଛନ୍ତି। ମୋ ପୁଅ ଗାଡ଼ି ଚଲାଉଛି। ଲୋକ ଭୋଗରେ ବି ସବୁଥିରେ ବି ଡୁପ୍ଲିକେଟ୍ କଲେଣି। ଭୋଗ ବି କରୁଛନ୍ତି ଡୁପ୍ଲିକେଟ୍। ମାନେ ବହୁତ ଦିନ ହେଲା ରହିଯାଇଛି, ଏମିତି କି କ'ଣ ମିଶା ହେଇଛି। ମୋ ପୁଅ ଗାଡ଼ି ଚଲାଉଛି କେମିତି। ସେ ବସିବ ଆଗ, ମାନେ ହ୍ୟାଣ୍ଡେଲ୍ ମୋଡ଼ିବା କଥା ମୋଡ଼ିବ, ଷ୍ଟେରିଂ। ପୁଅ ଚଲାଉଛି ଗାଡ଼ି। ମୋଡ଼ି ପକାଉଛି, ଛାଡ଼ି ଦେଉଛି, ମୋଡ଼ି ଦେଉଛି, ଛାଡ଼ି ଦେଉଛି। ତ ନିଦ ମାଇଲାଣି ମୋ ପୁଅକୁ, ଘୁମୁଛି। ହେଲେ ଗାଡ଼ି ଚଲାଉଛି, ଆଗରେ ବସିବ। ଗାଡ଼ି ଷ୍ଟେରିଂ ମୋଡ଼ି ଦେଉଛି, ମୁଁ ହ୍ୟାଣ୍ଡେଲ୍ ପୁରା ଛାଡ଼ିଦିଏ। ଖାଲି ସେ ଷ୍ଟେରିଂ ଧରିଛି, ହାତ ପକାଇଛି, ମୋଡ଼ୁଛି ଖାଲି। ମୁଁ ହ୍ୟାଣ୍ଡେଲ୍ ଉପରେ ଟୋଟାଲ୍ ହାତ ଛାଡ଼ିଦେଇଛି। ଏକ୍ସିଲେଟର୍ ସେ ମୋଡ଼ୁଛି, ମୁଁ ମୋର ପଛପଟେ ବଇଛି। ମୁଁ ହାତ ଯାଉଛି, ସେ ମୋଡ଼ିଛି। ଆମେ ଘରକୁ ଫେରୁଛୁ ଅବିକା।
ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଭଲ ହେଇଥିବ ଖରାପ ହେଇଥିବ କହିପାରିବିନି। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ।